ସେ ବିଷୟରେ ଯେଉଁ ଲୋକା ଥିଲେ ସେ ଜଙ୍ଗରେ ଝଗଡ଼ାଝାଟି ହୋଇଛି, ଯେଉଁ ପ୍ରାଥମିକ ଜାଣକାରୀ ଆମେ ପାଇଛୁ ସେ ବିଷୟରେ, ଯେଉଁ କନଷ୍ଟେବଲ ଓ ଯେଉଁ ଲୋକା ଥିଲେ ତାଙ୍କ ସାଙ୍ଗରେ ଯେଉଁ ପାଟିତୁଣ୍ଡ ହୋଇଛି ସେ ବିଷୟରେ ଆମେ ଆଡ଼ିସନାଲ୍ ଏସ୍ପିକୁ ପଠାଇଛୁ, ସେ ତାଙ୍କ ରିପୋର୍ଟ ଅନୁସାରେ ଆମେ କାର୍ଯ୍ୟ କରିବା। ଏବେ ପ୍ରାଥମିକ ସ୍ତର ଅଛି, ଆଡ଼ିସନାଲ୍ ଏସ୍ପି ଯେତେବେଳେ ଯାଞ୍ଚ ରିପୋର୍ଟ ଦେବେ ସେ ଅନୁସାରେ ହିଁ ଆମେ କହିପାରିବା।